ଶୁଭ ସକାଳ। ଆସନ୍ତୁ ଆମେ ଦେଖିବା ଆମର 10th class ବୋର୍ଡ଼ର question paper design. Question ପେପର୍ର ଡିଜାଇନ୍ ଆମର ଅନଲାଇନ୍ କ୍ଲାସ୍ ହେବା ଯୋଗୁଁ ତାହା 30% ରିଡ୍ୟୁସ୍ ହେଇଛି। ତେଣୁକରି ଆମର କୋଶ୍ଚିନ୍ ପେପର୍ର ଟିକେ ଅଲଗା ମଧ୍ୟ ହେଇଛି। ପ୍ରଥମେ ଆମେ ଜାଣିବା ଯେ କେଉଁ କେଉଁ ଲେସନ୍ ଆମର ଅଛି ଆଉ କେଉଁ କେଉଁ ଲେସନ୍ ଆମର କାଟି ଦିଆଯାଇଛି। ତେଣୁ ଆମର ଲେସନ୍ 30% କଟିବା ପରେ ଆମର ପଦ୍ୟ ହେଉଛି ମାନଗୋବିନ୍ଦଙ୍କ ମହାନତା, ଚିଲିକାରେ ସାୟନ୍ତନ ଦୃଶ୍ୟ, ମଙ୍ଗଳେ ଅଇଲା ଉଷା, ଜାଗବନ୍ଧନ ହରା, ସର୍ବଂସହା ମାଟି। ଏହା ହେଉଛି ପଦ୍ୟ। ଗଦ୍ୟର ହେଉଛି ଆମର ଜନ୍ମଭୂମି, ସଭ୍ୟତା ଓ ବିଜ୍ଞାନ, ମାତୃଭାଷା ଓ ଲୋକଶିକ୍ଷା, ନରେନ୍ରୁ ବିବେକାନନ୍ଦ। ଏବଂ ଗଳ୍ପ ଆଉ ଏକାଙ୍କିକା ବିଭାଗ ମଧ୍ୟ ସେଇଭଳି କଟିଯିବା ପରେ ଆଉ ଆମର ତିନୋଟି ଅଛି। ଗୋଟିଏ ହେଉଛି କଳିଯୁଗର ସମାପ୍ତି ଓ ମିଶ୍ରବାବୁ ଗଳ୍ପ, ଆଉ ଗୋଟିଏ ହେଉଛି ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ, ଆଉ ଏକାଙ୍କିକା ହେଉଛି ଆମର କୋଣାର୍କ। ସେହି ଅନୁସାରେ ସାହିତ୍ୟ ପରି ଆମର ବ୍ୟାକରଣ ମଧ୍ୟ ଆମର ସେମିତି କଟିଛି। ବ୍ୟାକରଣ ଆମର ପ୍ରଥମ ଅଧ୍ୟାୟର ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସେସ୍, ବାକ୍ୟ ରୂପାନ୍ତର, ଆମର ଯେଉଁ ସରଳ, ଯୌଗିକ, ଜଟିଳ ଅଛି ଆଉ ମିଶ୍ର ବାକ୍ୟ ଅଛି, ସେଇ ବାକ୍ୟ ରୂପାନ୍ତର ଲେସନ୍ଟି ଆସିବ। ଆଉ ଯେଉଁ ତିନୋଟି ଅଛି, ତାହା ପଡ଼ିବ ନାହିଁ। ସେମିତି ଆମର ସେକେଣ୍ଡ ଲେସନ୍ର ଦ୍ୱିତୀୟ ଅଧ୍ୟାୟର ସାଧାରଣ ଅଶୁଦ୍ଧି ଆସିବ। ଣତ୍ୱବିଧି, ଷତ୍ୱବିଧି କଟିଯାଇଛି। ଆଉ ତୃତୀୟ ଅଧ୍ୟାୟ ମଧ୍ୟ ଆମର କେବଳ ଇଡିୟମ୍ସ, ରୂଢ଼ି ଆସିବ, ରୂଢ଼ି ପ୍ରୟୋଗ ଆସିବ, ଲୋକବାଣୀ ଆସିବ ନାହିଁ। ସେହିଭଳି ଆମର ଛନ୍ଦ ମଧ୍ୟ କେତେ ଗୁଡ଼ିଏ କାଟି ଦିଆଯାଇଛି। ଛନ୍ଦ ଆମର ସେମିତି ଆସିବ ଭାଗବତ ବାଣୀ ବା ଗୁଜ୍ଜରୀ, ନଟବାଣୀ, ବଙ୍ଗଳାଶ୍ରୀ ଓ ରାମକେରି, ଏହି ଚାରୋଟି ଆସିବ। ଆଉ ଆମର ଅଳଙ୍କାର ଆସିବ ନାହିଁ। ଏହା ହେଲା ତୁମର ଓଡ଼ିଆ ସିଲାବସ୍। ଆମେ ଏବେ ଦେଖିବା ଯେ କେଉଁଭଳି ଭାବରେ ପ୍ରଶ୍ନପତ୍ର ଆମର ଆସିବ। ପ୍ରଥମ ପ୍ରଶ୍ନପତ୍ର ଦୁଇ ଭାଗରେ ବିଭକ୍ତ ହେଇଛି। ପ୍ରଶ୍ନପତ୍ର ବିଭାଗ ପାର୍ଟ ଏ, ପାର୍ଟ ବି, କ ବିଭାଗ ଆଉ ଖ ବିଭାଗ ଅଛି। କ ବିଭାଗରେ ପ୍ରଥମେ ଆମର 50% ମାର୍କ। ଆମେ ଜାଣିଛୁ, ଆମର ଟୋଟାଲ ମାର୍କ ହେଉଛି ବୋର୍ଡ଼ରେ 80 ମାର୍କ। ତେଣୁ 80 ମାର୍କରୁ 50% ମାର୍କ ଆସିବ ଅବଜେକ୍ଟିଭ, ଆଉ 50% ମାର୍କ ଆସିବ ଆମର ଡେସ୍କ୍ରିପ୍ଟିଭ। ତୁମର ଏମ୍ସିକ୍ୟୁ ଟାଇପ୍ର ଆସିବ, ସର୍ଟ ଆନ୍ସର୍ସ, ଆଉ ତୁମର ବର୍ଣ୍ଣନାତ୍ମକ ଆନ୍ସରରେ ରହିବ ତୁମର କୋଶ୍ଚିନ୍ ଆନ୍ସର, ରଚନା, ପତ୍ର ଆଉ ସରଳାର୍ଥ, ଏହିପରି ଭାବରେ। ତେବେ କେଉଁ ନମ୍ବରରେ କେମିତି ଆସିବ, ବର୍ତ୍ତମାନ ଆମେ ଦେଖିବା। କୋଶ୍ଚିନ୍ ନମ୍ବର 1 ତୁମର ଆସିବ ଅନସିନ୍ ପ୍ୟାସେଜ୍, ଯାହାକି ତୁମର ସାହିତ୍ୟ ବହିରେ ନଥିବ, କୌଣସି ପ୍ରବନ୍ଧ କି ଗଳ୍ପରେ ନଥିବ। ତାହା ଅନୁଚ୍ଛେଦ 200ରୁ 220 ଶବ୍ଦ ବିଷୟ ଭିତରେ ଆସିବ ତାହା। ସେଥିରେ ଦୁଇଟି ଅନସିନ୍ ପ୍ୟାସେଜ୍ ଆସିବ, ଦୁଇଟି ଅନୁଚ୍ଛେଦ ଆସିବ। ତୁମେ ଦୁଇଟି ଯାକ ପଢ଼ିବା ପରେ ଯେଉଁଟି ତୁମକୁ ଇଜି ଲାଗିବ, ସେଇ ଗୋଟିଏରୁ ତୁମେ ପ୍ରଶ୍ନ ଉତ୍ତର କରିବ। ତାର ପ୍ରଶ୍ନ କେମିତି ଥିବ? ଏମ୍ସିକ୍ୟୁ ଥିବ। ପ୍ରଶ୍ନ ପଚାରିଥିବ ଆଉ ଚାରୋଟି ଅପସନ୍ ଥିବ। ତୁମେ ତାହା ଭିତରୁ ଯେଉଁଟା ଠିକ୍, ସେଇ ଅପସନ୍ଟି ଲେଖିବ। ତେବେ ଏଇ ଏମ୍ସିକ୍ୟୁ ସାତୋଟି ଥିବ, ସେଇଥିରୁ ତୁମେ ପାଞ୍ଚଟି କରିବ। ଏହା ଥିଲା ଆମର ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 2 ହେଉଛି ଆମର ସିନ୍ ପ୍ୟାସେଜ୍, ମାନେ ତୁମର ସାହିତ୍ୟ ବହି ଭିତରୁ ଆସିବ। ସାହିତ୍ୟ ବହିର କେଉଁ ବିଭାଗରୁ ଆସିବ ନା ପଦ୍ୟ ବିଭାଗରୁ ଆସିବ। ପଦ୍ୟ ବିଭାଗର ଯେକୌଣସି ପଦ୍ୟରୁ ତୁମର 100ରୁ 120ଟି ଶବ୍ଦ ଭିତରେ ଥିବା ପଙ୍କ୍ତି ଆସିବ, ସେତିକି ପଦ ଆସିବ। ସେଇ ପଦ୍ୟ ତୁମେ ପଢ଼ିବ। ପଢ଼ିବା ପରେ ସେମିତି ତାହାର ଦୁଇଟି ଆସିଥିବ। ତୁମେ ଯେକୌଣସି ଗୋଟିଏକୁ ବାଛିବ, ବାଛିକି ତାହାର ଏମ୍ସିକ୍ୟୁ କରିବ। ସେଇଭଳି ଭାବରେ ଏହା ମଧ୍ୟ ସାତୋଟି ଏମ୍ସିକ୍ୟୁ ଥିବ, ତା ଭିତରୁ ତୁମେ ପାଞ୍ଚଟି କରିବ। ତେବେ ପ୍ରଶ୍ନ 1, 2 ଆମର ସରିଲା। ପ୍ରଶ୍ନ 3 ଆମେ ଦେଖିବା ଏବେ। ଆମର ପ୍ରବନ୍ଧ ବିଭାଗରୁ ଆମର ଏମ୍ସିକ୍ୟୁ ଆସିବ। ପ୍ରବନ୍ଧ ବିଭାଗରେ ଯେଉଁଗୁଡ଼ାକ ଆମର ଲେସନ୍ ରହିଛି, ସେଇ ଲେସନ୍ ମାନଙ୍କ ଭିତରୁ ଆମର ଏମ୍ସିକ୍ୟୁ ଆସିବ। ସାତୋଟି ଏମ୍ସିକ୍ୟୁ ଆସିବ, ସେଇଭଳି ଆମେ ପାଞ୍ଚଟି ଏମ୍ସିକ୍ୟୁ ତା ଭିତରୁ କରିବା। ତାପରେ ପ୍ରଶ୍ନ ନମ୍ବର 4 ହେଉଛି କବିତା ବିଭାଗର ଏମ୍ସିକ୍ୟୁ। କବିତା ବିଭାଗରୁ ଯେତିକି ଏମ୍ସିକ୍ୟୁ ଆସିବ, ତାହା ମଧ୍ୟ ହେଉଛି ସାତୋଟି। ତାହା ଭିତରୁ ତୁମେ ପାଞ୍ଚଟି ଲେଖିବ। ଆଉ ପ୍ରଶ୍ନ ହେଉଛି 5 ହେଉଛି ଆମର ବ୍ୟାକରଣ। ବ୍ୟାକରଣ ପ୍ରଶ୍ନ ନମ୍ବର 5ରୁ ଆରମ୍ଭ ହେବ। ପ୍ରଶ୍ନ ନମ୍ବର 5 ହେଉଛି ଆମର ବାକ୍ୟ ରୂପାନ୍ତର। ବାକ୍ୟ ରୂପାନ୍ତର ଲେସନରୁ ସେଇଭଳି ସାତୋଟି ଏମ୍ସିକ୍ୟୁ ଆସିବ, ତୁମେ ପାଞ୍ଚଟି ଲେଖିବ। ସାତୋଟି ଏମ୍ସିକ୍ୟୁ ଯେଉଁ ଆସିବ, କିଭଳି ଆସିବ ଯେ ବାକ୍ୟ ଗୋଟିଏ ଦେଇଥିବ, ତୁମର ଅପସନରେ ଦେଇଥିବ ସରଳ ବାକ୍ୟ ନା ଯୌଗିକ, ଜଟିଳ ନା ମିଶ୍ର ବାକ୍ୟ, ନା ଏହା ନାସ୍ତିବାଚକ ନା ବିବୃତିବାଚକ ନା କ'ଣ, ଏମିତି ପ୍ରକାର ତୁମର ଦେଇଥିବ। ତୁମେ ତାକୁ ଠିକ୍ ଭାବରେ ଦେଖି ଠିକ୍ ଅପସନ୍ ଲେଖିବ। ଆଉ ଏମିତି ବି ଦେଇପାରେ, ତୁମର ଉପରେ ତୁମର ଗୋଟିଏ ବାକ୍ୟର ନାଁ ଦେଇଥିବ, ତଳେ ମଧ୍ୟ ତାର ସେଣ୍ଟେନ୍ସ ଦେଇଥିବ। ତୁମେ ତାକୁ ଦେଖି ଠିକ୍ ଭାବରେ ଏମ୍ସିକ୍ୟୁ କରିବ। ସାତୋଟି ଏମ୍ସିକ୍ୟୁରୁ ତାହା ପାଞ୍ଚଟି ଏମ୍ସିକ୍ୟୁ କରିବ। ତାପରେ ଆସିଲା ଆମର କୋଶ୍ଚିନ୍ ନମ୍ବର 6। କୋଶ୍ଚିନ୍ 6ରେ ଅଛି ସାଧାରଣ ଅଶୁଦ୍ଧିରୁ ତୁମର ଏମ୍ସିକ୍ୟୁ। ସାଧାରଣ ଅଶୁଦ୍ଧି ଏମ୍ସିକ୍ୟୁ ଛଅଟି ଆସିବ, ଛଅଟିରୁ ତୁମେ ପାଞ୍ଚଟି କରିବ। ତେବେ ଏହା କେମିତି ଅବଜେକ୍ଟିଭ ଟାଇପ୍ ହେବ ନା, ସାଧାରଣ ଅଶୁଦ୍ଧିରେ ତୁମର କେବଳ ୱାର୍ଡ ଅଛି, ତେଣୁ ସେଇ ୱାର୍ଡକୁ ବିଭିନ୍ନ ମାତ୍ରାରେ ତାକୁ ଶୁଦ୍ଧ ଅଶୁଦ୍ଧ କରିକି ଲେଖାଯାଇଥିବ। ଯେଉଁଟି ଶୁଦ୍ଧ ୱାର୍ଡ, ତୁମେ ତାକୁ ବାଛିକି ଲେଖିବ। ତାପରେ ଏବେ ଦେଖିବା ଯେ ପ୍ରଶ୍ନ ନମ୍ବର 7। ପ୍ରଶ୍ନ ନମ୍ବର 7 ହେଉଛି ଆମର ରୂଢ଼ି ପ୍ରୟୋଗ। ରୂଢ଼ି ପ୍ରୟୋଗ ସେଇଭଳି ଯେ ରୂଢ଼ି ଆମର ଚାରିଟା ଅର୍ଥ ଥିବ ଆଉ ଗୋଟିଏ ରୂଢ଼ି ଥିବ। ତୁମେ ଅର୍ଥ ଆଉ ରୂଢ଼ି ତୁମକୁ ବାଇହାର୍ଟ କରିବାକୁ ପଡ଼ିବ। ତେଣୁ ଅର୍ଥ ଭିତରୁ କେଉଁଟି ସେଇ ରୂଢ଼ିର ଅର୍ଥ, ତୁମେ ତାକୁ ଟିକ୍ କରିବ, ବା ଗୋଟିଏ ସେଣ୍ଟେନ୍ସ ଦେଇଥିବ, ତାର ରୂଢ଼ି ଦେଇଥିବ, କେଉଁଟି ଠିକ୍ ବୋଲିକି ସେ ରୂଢ଼ି ଗୁଡ଼ାକ ଦେଇଥିବ, ତାକୁ ତୁମେ ଟିକ୍ କରିବ। ଏହି ରୂଢ଼ି ପ୍ରୟୋଗରୁ ଛଅଟି ଏମ୍ସିକ୍ୟୁ ଆସିବ, ତୁମେ ସେଥିରୁ ପାଞ୍ଚଟି ଲେଖିବ। ତାପରେ ଆସିଲା ଆମର ଛନ୍ଦ। ଛନ୍ଦ ମଧ୍ୟ ସେଇଭଳି ଏମ୍ସିକ୍ୟୁ ହେବ। ଛନ୍ଦ ଆମର ଆଗ କ'ଣ ଆସୁଥିଲା ନା ଲକ୍ଷଣ ଉଦାହରଣ ଆସୁଥିଲା, କିନ୍ତୁ ଏବେ ତାହା ମଧ୍ୟ ଏମ୍ସିକ୍ୟୁ ହେଇଗଲା। ଏମ୍ସିକ୍ୟୁ ହେବା ପରେ ଏହା କିଭଳି ଭାବରେ ଆସିବ ନା, ପଦ ସଂଖ୍ୟା ଦେଇଥିବ, ଏହା କେଉଁ ପ୍ରକାର ଛନ୍ଦର ଲକ୍ଷଣ ବୋଲିକି ପଚାରିଥିବ, ବା ଏହା କେଉଁ ଛନ୍ଦର ପଦରେ ଏତିକି ଅକ୍ଷର ବିଶିଷ୍ଟ ବୋଲି ପଚାରିଥିବ, ବା ଏହି ଛନ୍ଦର କେତୋଟି ପାଦ ଅଛି ବୋଲିକି ପଚାରିଥିବ। ଏମିତି ଲକ୍ଷଣ ଆଉ ଉଦାହରଣ ଦେଇ ଏଇଭଳି ଭାବରେ ତୁମର ଏମ୍ସିକ୍ୟୁ ହୋଇଥିବ। ସେଇଭଳି ଭାବରେ ତୁମେ ପ୍ରସ୍ତୁତ ହେବ। ଛନ୍ଦର ମଧ୍ୟ ଛଅଟି ପ୍ରଶ୍ନ ଆସିବ, ସେଥିରୁ ତୁମେ ପାଞ୍ଚଟି ଲେଖିବ। ତେବେ ଆମର 53 କୋଶ୍ଚିନ୍ ହେଉଛି ଆମର କ ବିଭାଗର, ତାହା ହେଉଛି ଏମ୍ସିକ୍ୟୁ। ଏମ୍ସିକ୍ୟୁ ପ୍ରଶ୍ନରୁ ତୁମେ ଲେଖିବ, 53ରୁ ତୁମେ ଯାହା ଲେଖିବ, 40 ଏମ୍ସିକ୍ୟୁ ଲେଖିବ। ଆମର ସରିଲା କ ବିଭାଗ। ତେବେ ପିଲେ, ଆମେ ଏବେ ଆଲୋଚନା କରିବା ଖ ବିଭାଗ, ପାର୍ଟ ବି। ପାର୍ଟ ବି ହେଉଛି ଆମର ବର୍ଣ୍ଣନାତ୍ମକ। ବର୍ଣ୍ଣନାତ୍ମକ ହେଲା କ'ଣ ନା, କୋଶ୍ଚିନ୍ ନମ୍ବର 8, ପ୍ରଶ୍ନ 9। ପ୍ରଶ୍ନ କୋଶ୍ଚିନ୍ ନମ୍ବର 8 ଆମର ସରିଲା, ସରି, question number 9। Question number 9 ହେଉଛି ଆମର ରଚନା। ରଚନା ତୁମର କିମ୍ବା କିମ୍ବା ହେଇକି, କିମ୍ବା ମାନେ ଅର୍, କିମ୍ବା କିମ୍ବା ହେଇ ତିନୋଟି ରଚନା ଆସିଥିବ, ତା ଭିତରୁ ତୁମେ ଗୋଟିଏ ବାଛିକି ଲେଖିବ। ରଚନା ହେଉଛି 8 ମାର୍କ ବିଶିଷ୍ଟ। ତାପରେ ପ୍ରଶ୍ନ 10। 10 ହେଉଛି ସମ୍ପାଦକଙ୍କ ନିକଟକୁ ପତ୍ର, ତାହା ଅଫିସିଆଲ ଲେଟର। ତୁମେ ଯେଉଁଟା ସମ୍ବାଦପତ୍ରରେ ଛାପିବା ପାଇଁ ତୁମେ ଯାହା ଲେଖିବ, ତୁମକୁ ଯେଉଁଟା ଇଜି ଲାଗିବ, ଦୁଇଟି ଆସିଥିବ, ଦୁଇଟିରୁ ତୁମେ କିମ୍ବା ହେଇକି ଆସିଥିବ, ଦୁଇଟିରୁ ଗୋଟିଏ ତୁମେ ବାଛିବ ଆଉ ତୁମେ ଲେଖିବ, ତାହା 7 ମାର୍କ ବିଶିଷ୍ଟ। ତାପରେ ଆସିଲା ଆମର ପ୍ରଶ୍ନ ନମ୍ବର 11। ପ୍ରଶ୍ନ 11ରୁ ଆମର ଆସିବ ସରଳାର୍ଥ। ପ୍ରବନ୍ଧ ବିଭାଗରୁ ପ୍ରଥମେ ପଡ଼ିଥିବ ଦୁଇଟି ସରଳାର୍ଥ, ଆଉ ଗୋଟିଏ ତା ଭିତରୁ ଗୋଟିଏ କିମ୍ବା ଆରଟି ତୁମେ ଲେଖିବ। କେବଳ ଗୋଟିଏ ସରଳାର୍ଥ ଲେଖିବ, ତାହା 5 ମାର୍କ ବିଶିଷ୍ଟ। ତାପରେ ପ୍ରଶ୍ନ ଆସିଲା ଆମର 12। ପ୍ରଶ୍ନ 12ରେ ମଧ୍ୟ ଆମର ସରଳାର୍ଥ, ତାହା ହେଉଛି ପଦ୍ୟ ବିଭାଗର। ପଦ୍ୟ ବିଭାଗର ମଧ୍ୟ ଦୁଇଟି ସରଳାର୍ଥ ପଡ଼ିଥିବ, ଅର୍ରେ ତୁମେ ଯେକୌଣସି ଗୋଟିଏ ଲେଖିବ, ତାହା ମଧ୍ୟ 5 ମାର୍କ ବିଶିଷ୍ଟ। ତାପରେ ଆମେ ପ୍ରଶ୍ନ ନମ୍ବର 13 ଆମେ ଦେଖିବା ପିଲେ। ପ୍ରଶ୍ନ ନମ୍ବର 13 ହେଉଛି ଆମର ସଂକ୍ଷେପରେ ଉତ୍ତର ଦିଅ। ଆମର ପଦ୍ୟ ବିଭାଗ ଆଉ ଗଦ୍ୟ ବିଭାଗର ପ୍ରଶ୍ନ ରହିଛି। ତେଣୁ ସେଇ ପ୍ରଶ୍ନ ଗୁଡ଼ିକ ଭିତରୁ ଆମର ସାତୋଟି ପ୍ରଶ୍ନ ଆସିଥିବ ଗଦ୍ୟ ବିଭାଗ ଆଉ ପଦ୍ୟ ବିଭାଗରୁ, ତା ଭିତରୁ ତୁମେ ବାଛିକି ପାଞ୍ଚଟି ପ୍ରଶ୍ନ ଲେଖିବ। ପ୍ରତି ପ୍ରଶ୍ନଟି 2 ମାର୍କ ବିଶିଷ୍ଟ। ତେବେ ପାଞ୍ଚଟି ହେଲେ ତୁମେ 10 ମାର୍କର କୋଶ୍ଚିନ୍ ଆନ୍ସର ଆସିଲା। ତାପରେ ଆମର ଶେଷ ପ୍ରଶ୍ନ ହେଲା 14 ନମ୍ବର। 14 ନମ୍ବର ପ୍ରଶ୍ନ ଆମର ହେଲା, ଉତ୍ତର ନିଜ ଭାଷାରେ ଲେଖ। ତାହା ତୁମର ଗଳ୍ପ, ଏକାଙ୍କିକା ବିଭାଗରୁ ଆସିବ ଆଉ ନିଜ ଭାଷାରେ ତୁମେ ଭଲ କି ତାକୁ ଉତ୍ତର ଲେଖିବ। ତାହା କିମ୍ବା କିମ୍ବା ହେଇ ତିନୋଟି ଆସିଥିବ ପ୍ରଶ୍ନ, ତା ଭିତରୁ ତୁମେ ଯେକୌଣସି ଗୋଟିଏ ଲେଖିବ ଆଉ ସେ ଗୋଟିଏ ଉତ୍ତରର ଉତ୍ତର ପାଇଁ ହେଉଛି 5 ମାର୍କ। ତେବେ ପିଲେ, ଆମେ ଜାଣିଲୁ ଆମର ପ୍ରଶ୍ନପତ୍ର କିଭଳି ଭାବରେ ଆସିବ ଆଉ ସମସ୍ତେ, ମୁଁ ଆଶା କରେ, ସମସ୍ତେ ଭଲ ଭାବରେ ଏହିଭଳି ଭାବରେ ନିଜକୁ ପ୍ରସ୍ତୁତ କରାଇବ। ଓକେ, ଧନ୍ୟବାଦ।